ଆଦର୍ଶ ପଞ୍ଚାୟତରେ ଦୁର୍ନୀତିଖୋର ସରପଞ୍ଚ, ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ, ବିଭିନ୍ନ ଯୋଜନାରେ ଘୋଟାଲା ହିଁ ଘୋଟାଲା, ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ସର୍ବବୃହତ ଆଦର୍ଶ ପଞ୍ଚାୟତ କରିଲୋପାଟଣାର ସରପଞ୍ଚ ସୁକାନ୍ତ ସାହୁ ସରପଞ୍ଚ ମହାଶୟଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ପଞ୍ଚାୟତ ଗ୍ରାମ୍ୟ ଆଲୋକୀକରଣ ଯୋଜନାରେ ହନ୍ତପଡ଼ା ରାଇଚନ୍ଦ ଗୋପୋଇ ନାରାୟଣପୁର ତଳିଗାଁ ଭଳି ଗାଁରେ 27 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସେହିପରି ପାର୍କ, ଖେଳପଡ଼ିଆ, ନଳକୂପ ନିର୍ମାଣକୁ ମିଶାଇ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଦୁର୍ନୀତିକୁ ନେଇ ପଞ୍ଚାୟତରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ପଞ୍ଚାୟତର 24 ୱାର୍ଡର ସଭ୍ୟ ଓ ସଭ୍ୟାମାନେ ଗତ ଜାନୁଆରୀ ମାସରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, କିନ୍ତୁ କେନ୍ଦ୍ରାପଡ଼ାର ପୂର୍ବତନ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ଏ ଘଟଣାକୁ ଆପୋଷ ସମାଧାନ ମଧ୍ୟ କରିଥିଲେ। ପଞ୍ଚାୟତରେ ଅନେକ ଦୁର୍ନୀତି ସରପଞ୍ଚ ସୁକାନ୍ତ କୁମାର ସାହୁ କରିଛନ୍ତି। ସେ ଦୁର୍ନୀତି ଘୋଡ଼ାଇବା ପାଇଁ ସେ ବର୍ତ୍ତମାନ ଶାସକ ଦଳର ଆଶ୍ରୟ ନେଇଛନ୍ତି। ଆଉ କ'ଣ କହିବେ, କ'ଣ କ'ଣ ଦୁର୍ନୀତି ହେଇଛି? ଦୁର୍ନୀତି ଆଜ୍ଞା ମାନେ କହିଲେ ମୂଳରୁ ମେନ୍ ହେଲା ଆମର ପଞ୍ଚାୟତ ବୈଠକ ଠିକ୍ ଭାବରେ କରେନି, ମନମୁଖୀ ତା'ର ରେଜୁଲେସନ୍ କରେ, ପାଣି ଯେଉଁ ଆମର ଟ୍ୟୁବୱେଲ୍ ପ୍ଲାଟଫର୍ମ ଠାରୁ ବିଭିନ୍ନ ଆଉ ଷ୍ଟ୍ରିଟ୍ ଲାଇଟ୍, ତାପରେ ରହିଲା ଆମର ଅନେକ ଛୋଟ ବଡ଼ କାର୍ଯ୍ୟ ସବୁ ବହୁତ ପ୍ରକାର ଦୁର୍ନୀତି ହେଇଛି। କିନ୍ତୁ ବର୍ତ୍ତମାନ ଅସନ୍ତୋଷର ନିଆଁ ପୁନର୍ବାର କୁହୁଳିବାରେ ଲାଗିଛି। ଦୁର୍ନୀତିଗ୍ରସ୍ତ ସରପଞ୍ଚଙ୍କ ବିରୋଧରେ ପଞ୍ଚାୟତର ସମିତି ସଭ୍ୟ ଅନ୍ନତାର ତ୍ରିପାଠୀ ଭିଜିଲାନ୍ସର ଦ୍ୱାରସ୍ଥ ହେବା ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ସଚିବଙ୍କୁ ଦାବିପତ୍ର ଦେଇଛନ୍ତି। ପରେ ଭିଜିଲାନ୍ସ ମଧ୍ୟ ସରପଞ୍ଚଙ୍କ ବିରୋଧରେ ତଦନ୍ତ ପାଇଁ ମାର୍ଶାଘାଇ ବିଡିଓ ଓ ଜିପିଓଙ୍କୁ ନୋଟିସ୍ ଜାରି କରିଛନ୍ତି। ଅନ୍ୟପକ୍ଷରେ ସରପଞ୍ଚ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ତଥା ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲଙ୍କ ଖାସ୍ ଲୋକ ହୋଇଥିବା ହେତୁ କେନ୍ଦ୍ରାପଡ଼ା ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ ଅନର୍ତା ତ୍ରିପାଠୀ। ଆମ କଲପଟନା ସରପଞ୍ଚ କଲପଟନା ଗ୍ରାମ ପଞ୍ଚାୟତରେ ପ୍ରଥମରୁ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି, କାମ ନ ହେଇକିରି ବିଲ୍ କରାହେଇଛି। ବିଡ଼ିଓ ମହାଶୟ ଦୁଇଦିନ ଦୁର୍ନୀତିର ତଦନ୍ତ କରୁନାହାନ୍ତି, ଆଧିଏରେ ମୁଁ ବ୍ୟସ୍ତ ହେଇକି ବିବ୍ରତ ହେଇକି ହାଇକୋର୍ଟରେ ଆର ଆଶ୍ରୟ ନେଇଥିଲି। ହାଇକୋର୍ଟ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସ ବିଭାଗକୁ ଯେ ଏହାର ତଦନ୍ତ 6 ମାସ ଭିତରେ ସାରିବା ପାଇଁ। ତେବେ ଦୁର୍ନୀତି ବିରୋଧରେ ରାଜ୍ୟରେ ଅନେକ ସରପଞ୍ଚଙ୍କ ବିରୋଧରେ ଆସିଛି ଅନେକ ସାଂଘାତିକ ଅଭିଯୋଗ, କିନ୍ତୁ ଏହା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବା ବାକି ରହିଲା। ସରପଞ୍ଚ ମାଲାମାଲ ସାଧାରଣ ଜନତା ବେହାଲ, ଆମେ କହୁଛୁ କରିଲୋପାଟଣା ସରପଞ୍ଚ ସୁକାନ୍ତ ସାହୁଙ୍କ ବିରୁଦ୍ଧରେ ଆସିଛି ସାଙ୍ଗୀନ ଅଭିଯୋଗ। ଯଦିଓ କହିବା ଷ୍ଟ୍ରିଟ୍ ଲାଇଟ୍ ଯୋଗାଣ ହେଉ କିମ୍ବା ଏନ୍ଆର୍ଜିଏସ୍ କାମଠୁ ଆରମ୍ଭ କରି ପାର୍କ ନିର୍ମାଣରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ୱାର୍ଡ ସଭ୍ୟ ସଭ୍ୟାମାନେ, ତେବେ ଭିଜିଲାନ୍ସ ତଦନ୍ତ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଏ ସମ୍ପର୍କରେ ବିଡ଼ିଓ ଶ୍ରୀଧର ସାମଲଙ୍କ ପ୍ରତିକ୍ରିୟା ନେବାରୁ ସିଏ କହନ୍ତି ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସରପଞ୍ଚ ସୁକାନ୍ତ ସାହୁଙ୍କ ଉପରେ। ଅନ୍ୟପକ୍ଷରେ କହିବା ଏ ସମ୍ବନ୍ଧରେ ଯେତେବେଳେ ଆମେ ସରପଞ୍ଚ ସୁକାନ୍ତ ସାହୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ତେବେ ସମୟ କହିବ ସୁକାନ୍ତ ସାହୁ ସରପଞ୍ଚ କରିଲୋପାଟଣାଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ। କରିଲୋପାଟଣା କାର୍ଯ୍ୟାଳୟ ପରିସରରୁ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।